କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଗଞ୍ଜେଇ କଟା ଅଭିଯାନ ଚାଲିଛି। ଆଜି ସ୍ଥାନୀୟ ପୋଲିସ ଟିମ୍, ଅବକାରୀ ବିଭାଗ, ବିଭାଗୀୟ ତରଫରୁ ଫିରିଙ୍ଗିଆ ବ୍ଲକ ଅଞ୍ଚଳର ଟିମିରିଗୁଡ଼ା, ପୋଙ୍ଗା ଉପରସାହି, ବାଡ଼ିଗୁଡ଼ା, ପିଡ଼ିଆଗୁଡ଼ା, ଜଟଣିଖୋଲ, ଲାଇନିପାଲି ଗ୍ରାମରୁ 180 ଏକରର ଜାଗାରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରାଯାଇଛି ବୋଲି ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କନ୍ଧମାଳରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ରିପୋର୍ଟ। ସାଇସତ ନ୍ୟୁଜ୍। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏ, ବଢ଼ିବେ ସଭିଏ, ପଢ଼ିବେ ସଭିଏ, ବଢ଼ିବେ ସଭିଏ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।